ବରଗଡ଼ ଜିଲ୍ଲା ପୂଜାରୀପାଲିଠାରେ ପ୍ରସ୍ତାବିତ ଅଙ୍ଗ ନଦୀବନ୍ଧ ଯୋଜନା ହେଲେ 32 ଖଣ୍ଡ ଗାଁର ହଜାର ହଜାର ଲୋକମାନେ ତାଙ୍କର ଜୀବନ ଜୀବିକା ହରାଇବାର ଆଶଙ୍କା କରୁଛନ୍ତି। ଏହି ଗାଁର ମାଳତୀ କନ୍ଧ ସମେତ ହଜାର ହଜାର ଲୋକ ଯେଉଁମାନେ ଗାଁରେ ରହିକି ନିଜ କାମଧନ୍ଦା ପାଇଁ ଚାଷବାସ କରିକି ଜୀବନ ଜୀବିକା ପରିପୋଷଣ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା ହରାଇବାର ସମ୍ଭାବନା ଦେଖାଦେଇଛି। ଆଚ୍ଛା, ଏଇ ତୁମର ପୂଜାରୀପାଲି ନ ଅଙ୍ଗ ନଦୀ ଉପରେ ଗୋଟେ ନଦୀବନ୍ଧ ହେବା ବୋଲୁଛନ୍, ଡ୍ୟାମ୍ ହେବା ବୋଲୁଛନ୍, ସେଟା ଜାଣିଛ? ହଁ କହୁଛନ୍। ହେଲେ କେନ୍ତା ହେବା ଡ୍ୟାମ୍ କୁ? ଏ ଡ୍ୟାମ୍ ହେଲେ କେନ୍ତା ହେବା, ଆମେ କେନ୍କେ ଯିମୁ? ରହିମୁ, ଆମର ଛୁଆ ପିଲାକେ କେନ ରଖମୁ? ଆମର କମେଇ କରି କେନ ଖାଇମୁ? ଆମକେ ସରକାର ନେଇକରି ରଖବା କେନ? ଆମର ଏତକି ସୁବିଧା ଛାଣିକରି ଆମକେ ସୁବିଧା କରିପାରବା କେ? ଅଙ୍ଗ ନଦୀ ଉପରେ ହେବାକୁ ଥିବା ଇରିଗେସନ୍ ପ୍ରୋଜେକ୍ଟ ଉପରେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ମୁଁ ବହୁ ଦିନରୁ ଇଚ୍ଛା କରୁଥିଲି। 8 ତାରିଖ ଏପ୍ରିଲ୍ 8 ତାରିଖରେ ଯେଉଁ ଭଳିଆ ଜଘନ୍ୟ ଭାବରେ ମହିଳା ଛୋଟ ଛୁଆ ସମସ୍ତଙ୍କୁ ଆବାଳ ବୃଦ୍ଧି ଭାବି ଯେଉଁ ଭଳିଆ ପୋଲିସ ମାନସିକ ଭାବରେ ଅତ୍ୟାଚାର କଲା, ସେଟା ଇତିହାସରେ ବର୍ଣ୍ଣନା କରାଯାଇପାରିବ। ତେଣୁ ଏ ଭିଡ଼ିଓ ଯେତେବେଳେ ତିଆରି କରିବା ପାଇଁ ମୁଁ ନିର୍ଦ୍ଧାରଣ କଲି, ପ୍ରଥମେ ଏଇ ଇରିଗେସନ୍ ପ୍ରୋଜେକ୍ଟକୁ ବିରୋଧ କରି ବିସ୍ଥାପିତମାନଙ୍କ ତରଫରୁ ଯେଉଁ ଲୋକମାନେ ଗାଁ ଛାଡ଼ିବେ ଯଦି ପ୍ରୋଜେକ୍ଟ ହେଲେ, ତାଙ୍କ ତରଫରୁ ହେଉଥିବା ଏକ ସଭାରେ ମୁଁ ଯୋଗ ଦେଲି। ବ୍ୟାପକ ସଂଖ୍ୟାରେ ବିସ୍ଥାପନର ଗୋଟେ ଆଭାସ ମିଳୁଛି, ସେଥିପାଇଁ ଚିନ୍ତା କରାଗଲା। ଆଜି ଲୋ ସୁଜର 29ଟା ଗାଁ, କି ଅଙ୍ଗନଦୀବନ୍ଧର 32ଟା ଗାଁ, କି ଲୋ ରିନ୍ଦ୍ରର 30ଟା ଗାଁ, ଯଦି ଆମେ ସେତିକି ସୀମିତ ଏରିଆ ଭିତରେ ଆମେ ଲଢ଼େଇ ଯଦି କର୍ମା, ତ ଆମର ଯେନ୍ ସମସ୍ୟାଟା ଅଛେ କି ସରକାର ପରବର୍ତ୍ତୀ ସମୟରେ ମୁଁ ଗାଁ ଗାଁ ବୁଲି ଲୋକମାନଙ୍କୁ ସେଇଠି ଦେଖା କଲି ଆଉ ଭିଡ଼ିଓ କଲି। ଏଠାରେ ତ ଆମେ ଭଲ ସୁବିଧାରେ ଅଛୁନି, ନିଜର ଜମିନ ବାଡ଼ି ମାଟି ପାଇଁକେ ଆମେ ଛାଡ଼ିକରି କେନ୍କେ ଯିମୁ? ହଜାର ହଜାର ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ପ୍ରସ୍ତାବିତ ଅଙ୍ଗ ନଦୀବନ୍ଧ ଯୋଜନା ନ ହେବାକୁ ଲୋକମାନେ ଦାବି କରୁଛନ୍ତି। ତେଣୁ ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି ଯେ ସେମାନେ ବରଗଡ଼ ଜିଲ୍ଲାପାଳ ଅଞ୍ଜନ କୁମାର ମାରିକକୁ ତାଙ୍କର ଅଫିସ୍ ଫୋନ୍ ନମ୍ବର 06646232340ରେ ଫୋନ୍ କରିକି ଜନଚାପ ସୃଷ୍ଟି କରନ୍ତୁ, ଯେପରି ମାଳତୀ କନ୍ଧ ସମେତ ପୂଜାରୀପାଲି ଏବଂ ଆଖପାଖ ଅଞ୍ଚଳର 32 ଖଣ୍ଡ ଗାଁର ଲୋକମାନଙ୍କର ଜୀବନ ଜୀବିକା ସୁରକ୍ଷିତ ହୋଇପାରିବ। ପୂଜାରୀପାଲି ଗାଁରୁ ଇଣ୍ଡିଆ ଅନହର୍ଡ଼ ପାଇଁ ମୁଁ ସରୋଜ କୁମାର ସୁନା।